नुहे कौन वे कौन कहलु मो स्त्री तो स्त्री कौन कहबे तो स्त्री बेला 8 दिन को सुंदरी सहित मोर 8 वर्ष रिलेशन केवल मो हाइट अनुल तू मो माल को नहीं से धुरंधर तो मो अनुरोध कर तू एठी पळा तू गला पर मो बापा को पड़ीबी ता परे मो चौठी करी पळला 8 दिन ला बागर लन चौठीनी ना धनुआ सुंदरी सहित 8 वर्ष रिलेशन भितरे मुता संगर मन मन 80 थर चौठी करी सारी कौन है भलरे जीबू ना सळा को जेल पठेबी कौन चौठी कले जेल जाती पुलिस आगे कहिबी कौन पुलिस आगे कहिबी तू मो बापा को चूड़ा घसर विष दई के मार तो अवस्था
ସେ ଆଉ ରାଗିକି ତା ବାପ ଘରକୁ ପଳେଇଲା ନାହିଁ ତ। କଣ ହେଇଛି ସୁନ୍ଦରୀ? କାଇଁ ଏମିତି ନାଗୁଣି ଭଳି ଫଁ ଫଁ ହଉଛ? କଣ ହେଇଛି? କଣ ନ ହେଇଛି ସେ କଥା ପଚାର। ମୁଁ ଆଉ ଲାଜରେ କାହାକୁ ମୁହଁ ଦେଖେଇ ପାରିବିନି। ଲାଜ ଲାଜ କାହାକୁ କରୁଛ? ଇଏ ଘର ତ ତମେ ମୁଁ ବାପା 3 ଜଣ, ପୁଣି ଲାଜ କାହାକୁ କରୁଛ? ନାଇଁ ନାଇଁ ଲାଜ କଣ? ଲାଜ କଣ? ଆମେ ତ ବିପରୀତ ଦିଗକୁ ମୁହଁ କରିକି ବସିଥିଲେ, କେହି କାହାର କିଛି ଦେଖିନି। ଅନ୍ଧାର କଣା ହେଇଗଲା ପରେ ମତେ ଭଲକି ଦେଖାଯାଉନି। ତୁ ଯଦି କଣ ଦେଖିଥିବୁ ମୁଁ କିଛି ଦେଖିନି। ବାପା ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ବାପା ପରା ଓଡ଼ିଆ କହୁଛି। ମୁଁ କଣ ତେଲୁଗୁ ଲୋକ ଯେ ଓଡ଼ିଆ ବୁଝିପାରୁନି? ଧନ ଆମ ଶ୍ୱଶୁର ବୋଉ ନଳତା ତିଆରିକି ସାଙ୍ଗ ହେଇକି ପୋଖରୀ ପାଣି କରିବାକୁ ଯାଇଥିଲେ। ସେ ମତେ ଦେଖିନାହିଁ କି ମୁଁ ତାକୁ ଦେଖିନାହିଁ। ଯେମିତି ତା ନଜର ମୋ ଉପରେ ପଡ଼ିଛି, ମାଇଲା ଗୋଟେ ଧକ୍କା ମୁଁ ସେଇ କାଦୁଅ ଉପରେ ପଡ଼ିଛି। ବୁଢ଼ା ମଲା କି ଗଲା କି ହଜିଲା ତାର ଦେଖିବାର ନାହିଁ। ସେ ଭଳିଆ ଜାଣି ମାରିଛି। ଏଇ ଧନ ଦେଖୁନ ଦେହ ସାରା କାଦୁଅ ହେଇଯାଇଛି। ଏଇଟା ଏତେ ଚିକଣିଆ କଣ ଲାଗୁଛି? କାଦୁଅ ନା ବିଷଟା ଦେଖି ଚାଟି ଦିଅ ଖଟା ଭଳିଆ ଲାଗିବ। ଏତେ ଅପରିଷ୍କାର ଲୋକ ଇଏ। ଶୁଙ୍ଘିଲୁ ସେଟା ଶୁଙ୍ଘିଆ ଜିନିଷ। ସୁନ୍ଦରୀ ତମେ ଏମିତି ଅବସ୍ଥାରେ ବାପାଙ୍କୁ ଛାଡ଼ି ଚାଲି ଆଇଲ? ନାଇଁ ମ ତାଙ୍କୁ କାଦୁଅ ଉପରେ ଉଠେଇଥାନ୍ତି ନା। ତାଙ୍କ ବଳ ଆଉ ମୋ ବଳ ତାଙ୍କୁ ଉଠଉ ତାଙ୍କ ଉପରେ ମୁଁ ପଡିଯାଇଥାନ୍ତି। ଲୋକମାନେ ମତେ କଣ କହିଥାନ୍ତେ? କଣ କହିଥାନ୍ତି? ଶ୍ୱଶୁର ବୋହୂ ଲଇତାକେରେ ରାସଲୀଳା କରୁଛନ୍ତି। ରାସଲୀଳା ନା ରଜ ଦୋଳି ଖେଳୁଛନ୍ତି? ତୁ ଦିନ 12ଟାରେ କାହିଁ ନଳତା ଚାରି ଧାରା ଯାଇଥିଲୁ? ମତେ ଛାଇଲେ ଆମ ଘର ଭିତରେ ଛାଇ ପାଇଥାନ୍ତି। ତୋତେ ବଢିଆ ଟାଇମ ଦିଆଯାଇଛି।
ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟ ଅସ୍ତ ପରେ ତା ମଝିରେ ଇନକମିଂ ଆଉଟ ଗୋଇଂ ନାହିଁ। ଯଦି କିଛି ଅସୁବିଧା ହେଲା ଚାପି ଦବ ତା ବୋଲି ଖରା ବେଳଟା ସେଠିକି ଝାଡ଼ା ଯିବୁ। ହଁ ଯାହା ରାଜଧା ଏକ୍ସପ୍ରେସ ତମ ଟାଇମ ଦେଖି ରହିବ ତମ ଟାଇମ ଦେଖି ଛାଡ଼ିବ। ତୁ ଦିନ ବାର ବାର ସେଠିକି ଯିବୁ। ଯଦି କିଏ ମୁରବୀ ପକ୍ଷ ଲୋକ କି ବାନାବାଦର ଟଙ୍କା ଅବସ୍ଥା ରହିବ ଦୁର୍ଗନ୍ଧ ଚାରିଆଡକୁ ବ୍ୟାପିଯିବ ରୋଗ ଜୀବାଣୁ ଆମକୁ ମାରି ବସିବ। ବାପା ତମେ ଭୁଲ କଥା କହିଲ। କଣ ଠିକଟା କହିଲୁ? ବାହାରେ ମଳତ୍ୟାଗ କଲେ ପରିବେଶ ଦୂଷିତ ହବ। ହଇଜା ବସନ୍ତ ତୟଜା ନଳଜଳା ଇତ୍ୟାଦି ରୋଗ ଆମକୁ ମାରି ବସିବ। ସେଥିପାଇଁ ସରକାର କାନ୍ଥ ବାଡ଼ରେ ଲେଖି ଦଉନାହାନ୍ତି କଣ ପରିବେଶ ସୁରକ୍ଷା ଜୀବନ ରକ୍ଷା। ଆଉ ସାହିତ୍ୟ ବୁଝାନା କଣ ସାହିତ୍ୟ ବୁଝାନା? ଆଚ୍ଛା ବାପା ବାପା କଣ ସରକାର ଯୋଉ 12,000 ଟଙ୍କା ଦେଇଥିଲେ ପାଇଖାନା କରିବା ପାଇଁ ହଁ ସେ ଟଙ୍କା କଣ କଲ? ତମେ ଯୋଉ ଗେମ୍ଫା ମାରୁଛ ସେଟା କଣ ଆକାଶରୁ ଗଳୁଛି? ଆଉ ମୁଁ ମୋ ବାପ ଯୋଉ ଯୌତୁକ ଟଙ୍କା ଆଣିଥିଲି ତାକୁ କଣ କଲ? ବାହାଘର ଖର୍ଚ୍ଚ ହେଲା ଭୋଜି ଭାତ ହେଲା ବାଣ ଫୁଟିଲା ବାଜା ବାଜିଲା। ତୋ ବାପାର ଲକ୍ଷ୍ୟ ଯାଇକି ମୋ ହାତରୁ 20,000 ବାଜିଲା। ସେଟା କେମିତି ଭରଣା କରିବି? ଆଖିକି ନିଦ ନାହିଁ। ଇଏ ଘଇତା ମାରିବେ କହିଲେ କଣ ନା ପାଇଖାନା କଲେ ଆମେ ଦେଇ ପିଣ୍ଡିରେ ହଗିବୁ। ଗାଧେଇ ଆସି ପାମ୍ପଡ଼ ଛାଡ଼ିବୁ ଯା ମୁଁ ଖାଇବି ଯା। ଦିନ 12ଟା ବେଳେ କେମିତି ଗାଧେଇବି ଯେ? କାହିଁ କୂଅ ମୂଳେ ଗାଧେଇବୁ? ତମେ ବା କହିଛ ଅନ୍ଧାରେ ଗାଧେଇବା ପାଇଁ। ଅକାଳେ ନିୟମ ନାସ୍ତେ ଦିନ ଅଧେ ଗାଧେଇଲେ କେହି ଦେଖୁନାହାନ୍ତି କି ମହାଭାରତ ଅଶୁଦ୍ଧ ହେଇଯାଉନି। ଗାଧେଇ ଗାଧେଇ ଖାଇବା ବାଦ ମତେ ଭୋକ କଲାଣି ଯାଉଛି ଲେମ୍ବୁ ପାଣି ପିଇକି ରେଡି ହୁଏ। ଛିଡ଼ା କହିଲା କଣ ନା ପାଇଖାନା କର ଇଏ ହଗିବି। ପାଇଖାନା ନା ତୋ ବୋଉ ତା ବୋଉ କଣ? ହଁ ବା ତୁ ଚୂନ ମାରିବାକୁ ଥା। ହଁ। ପିଲାଦିନର ଅଣ୍ଡ ପୁଟୁଳି ଖେଳଟା ସତ ହେଇଗଲା ଲୋ ପରି। ତୁ ମତେ ଖୋଜୁଥିଲୁ ପାଉନଥିଲୁ ଆଉ ମୁଁ ଜାଣିପାରି ନାଚୁଥିଲି। ଆଜି ମୁଁ ତତେ ଖୋଜୁଛି ଆଉ ପାଉନି। ଏପରି ତୋର ପାଠ ସାଠ ପଢିବା ଦରକାର ନାହିଁ, ତୋର ସହରକୁ ଯିବା ଦରକାର ନାହିଁ। ତୁ ମୋ କୁଦି ପରି ହେଇଯା, ମୋ କୁଦି ପରି ହେଇଯା। ଭାଇ ଆଜି ସତକୁ ସତ ମୁଁ ତ କୁନି ପରି ହେଇଯାଇଛି। ମୁଁ ଏ ଦୁନିଆକୁ ଦେଖି ପାରୁନି। ସେଇଥିପାଇଁ ତୁ ତା ହାତରେ ମତେ ଖୁଆଇ ଦଉଛୁ, ମତେ ବାଟ କଢେଇ ଦଉଛୁ, ଆଉ ମତେ ତା ଉପଚା କରିକି ବି ନେଇ ଯାଉଛୁ। ଠିକ ସେଇ ପିଲାଦିନ ପରି ଭାଇ। ସେ ପିଲାକୁ କିଛି କହନା, କିଛି କହନା ମତେ। ଏ ଭାଇ ଆମେ ଏବେ କୋଉଠି ଅଛେ? ଆମ ଗାଁରେ, ଆମ ଥାଟି ଫାଟି କୁଡ଼ିଆରେ। ଭାଇ ତୁ ଦିନେ କହିଥିଲୁ ନା ମୁଁ ପାଠ ପଢି ସହରରେ ବଡ ଚାକିରି କଲେ ତୋ ପାଇଁ ଗୋଟେ କୋଠା ଘର କିଣିଦେବି। ହେଲେ ମୁଁ ତ ଇଚ୍ଛା ପୂରଣ କରିପାରିଲିନି ଭାଇ। ଆମର ସେ କୋଠା ଘର ଦରକାର ନାହିଁ ଲୋ। ଏହି ଚାଳ ଘରେ ଯୋଉ ଶାନ୍ତି ଅଛି ନା ସେ କୋଠା ଘରେ ନାହିଁ ଲୋ। ମୁଁ ତତେ ସହର ଦେଇ ଯାଇଥିଲି। ମୁଁ ଯାଉଛି ସେ ନଈତକିରି ଭିତରେ ଲୁଚିକି ଝାଡ଼ା ବସି ଆସିବି। ନା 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 ଯଦି କି ଦେଖିଦେବ ସେ ବୁଢ଼ାକୁ କହିଦେବ ସେ କଉ ପଛେ ଦି ଖଣ୍ଡ ଗଳି ପଡିଲା ନା ଆଉ ହବନି ଏଇଠି କାମ ପଡେ। সেটা হকিয়ে জায়গা ভাই জীবনা মারিবি টেকা তো টাকুয়া ফটাই দেবে ନାଇଁ ଏ ଟୋକା ବସେଇ ଦେଲେ ଆଉ ଟିକେ ପୁରା ଭୁରି କାଢିଦେଲା ରେ।
କହୁଛୁ ମୁଡ଼ା ନା ମୁଡ଼ା ମତେ ଦେଲା ଆଜି କିରାରେ ନଳତା ତୁ କାଇଁ ବାଉଳି ହଉଛୁ ତାଙ୍କର ବାଟ ଫେରି ଆସ ବାପା ସେ ଏପର୍ଯ୍ୟନ୍ତ ଫେରିନି। ହରୁ ହରୁ ମୋ ମୁଣ୍ଡ ଗୋଟାଏ କଥା ଜୁଟିଲା କଣ ଯଦି ଗାଡ଼ିଟା ବାଟରେ କୋଉଠି ଖରାପ ହେଇଯାଇଥିବ ପୁଣି ସେ ଅମଙ୍ଗଳ କଥା। ନହେଲେ ଯଦି ଗଛରେ ପିଡ଼ି ହେଇକି ପୋଡ଼ ତଳୁ ଖସି ପଡ଼ିଥିବ କିଛି ନହେଲେ ସରକାରଙ୍କ ପାଖରୁ ଟଙ୍କା ମିଳିଯିବ ହାତୀ ମଲେ ଲକ୍ଷେ ଜିଲେ ବି ଲକ୍ଷେ। ଓ ବନ୍ଦ କର ବାପା ବନ୍ଦ କର। ତମେ ମତେ ଯାହା କହିବ ମୁଁ ସହିଯିବି, ହେଲେ ମୁଁ ଖୁସି ନାଁରେ ଆଉ ପଦୀ ଅମଙ୍ଗଳ କଥା କହିଲେ ଦେଖିବ କଣ କରିବି? ଏଇ ବାଡ଼ିରେ ବାଡ଼େଇ ତମ ଗୋଡ଼ ଦିଟାକୁ ଛୋଟା କରିଦେବି। ସାଙ୍ଗରେ ବସିକି ମାଲ ପେ ତୋ ନାଁ ଗୋଟେ କେସ୍ ଠୁଙ୍କି ଆଣିଲେ ଏକାଥରେ ଚେନ୍ରେ ଚକି ପେଚୁ ସବୁ ଆରେ ଦେଖିକି କାଠ ମୁଁ ତମକୁ ପଚାରୁଛି ମଦ ପିଇବା ପାଇଁ ତମେ ଟଙ୍କା ଆଣିଲ କହୁଛୁ, ଖୁସି ତ ଘରେ ନାହିଁ, ହେଲେ ମଦ ପିଇବା ପାଇଁ ତମକୁ ଟଙ୍କା ଦେଲା କିଏ? ଓ କହିଲେ ତତେ କାହିଁ କହିବେ? ତୋର ମୁଁ ଖାଉଛି ନା ଛାଡୁଛି ତତେ କହିବେ ବାପା ଆଜି ଯଦି ମୋ ଅକର୍ମଣ୍ୟ ହେଇନଥାନ୍ତି ତମେ କଣ ମତେ ଏକଥା କହିପାରିଥାନ୍ତ ବାପା? ତଥାପି ତମକୁ କହିବାକୁ ପଡିବ ବାପା, ମଦ ପିଇବା ପାଇଁ ତମେ ଟଙ୍କା ଆଣିଲ କହୁଛୁ। ତତେ କହିଦେଲି ତୁ ଯାଇ ଖୁସି କହ ମୁଁ ତା ଠାକୁର ଘରୁ ତା ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକି ଚୋରି କରି ବିକି ଦେଇଛି। ଏକଥା ଶୁଣେ ସେ ମତେ ରଖେ ମୁଁ ତତେ ଜମା କହିବେ କାହାକୁ ବି କହିବେ ନାହିଁ। କଣ କହିଲ ତମେ? ତମେ ମଦ ପିଇବା ପାଇଁ ଘରର ଠାକୁରକୁ ନେଇ ବିକି ଦେଇଛ? ହେ ଭଗବାନ ଶେଷରେ ପାଇକିନା ବି ମୋ ସଉଦୁଣି ସାଜିଲା। ଏଇ ଶୁଣ ଏ ଘରେ ପାଇଖାନା ପର୍ଯ୍ୟନ୍ତ ତମେ ଅଲଗା ଆଉ ମୁଁ ଅଲଗା। ଆମ ଏମିଳିଆ ସେଇଥିରେ ହବ ଚଉଦିରେ ପାଇକିନା ହବ। ଆମ ବାସ ରାତି ପାଣି ପଶି କ୍ୟାଚି ଦେଇଛି ଟିକେ ନିଦ ଧରିଛି କି ନାହିଁ ଘଣ୍ଟାଟା ବୋବେଇଲା ଦେଖିଲା ବେଳୁ 4ଟା ବାଜିଲା। ନୂଆ ବୋଉଟା ପୋଖରୀ ପାଣି ଯିବ ଶୌଚ ଦିନ ହେଇଗଲେ ଲୋକ ଖରାପ ଭାବିବେନି। ଯା ଛିଡ଼ା ହେଇଛୁ କଣ ତାକୁ ନଳତା ତିଆରି ନେଇଯା ହଗେଇକି ନେଇ ଆସି ବୋହୁ ସକାଳୁ ଗାଧେଇ ସାରିଲା ପରେ ମୋ ପାଇଁ ପାଳଙ୍ଗ ପରଟା କରିବୁ, ବାଦାମ ଚଟୁଣି କରିବୁ, ଚୁନଚୁନିକି ଆଳୁ ଭଜା କରିବୁ, ଭୁସୁଙ୍ଗ ପତ୍ର ଦେଇ ବଢ଼ିଆକି ଦହି ଛୁଙ୍କ କରିବୁ। ହଜମ ହେଲେ ଗାଧୁଆ ବେଳକୁ ମଟନ ଖାଇବୁ। ସେତିକି ଖାଇବ ନା ଆଉ କଣ ଖାଇବ? ତାକେ ଯୋଉଠି ଇଚ୍ଛା ହଉଥିଲା ଦିଟା ଖାଇବା ମା ବୋଉଟା ପ୍ରେସର ପଡ଼ିବ ମୁଁ ଖାଇବି ନା ଛିଡ଼ା ହେଇଛୁ କଣ ତାକୁ ନେଇକି ତା ପକେଇ ଆଣି ଖାଇଗଲା ନା କଣ ମଦ ଛାଡୁଛି। ବାପାର ତ ପେଟକୁ 100 ଦଣ୍ଡ ବାପା। ଭଗବାନ ସେ ପେଟ ଭିତରେ କି ହଳ ଫିଟିଂ କରିଛନ୍ତି କେଜାଣି ଯାହା ଖାଉଛି ପୁରା ନନଷ୍ଟପ ହଜମ। ଖୋଳ ଭିତରେ କଣ ନାଡ଼ ବାହାରିଛି ଏଟା ପାଣି ବୋଧେ କି ମିଠା ହୁଏ ହେଲେ ଏଥିରେ ଶୋଷ ମରୁନାହିଁ ପାଣି କାହିଁ ମୁଁ ଦେବି। ବହୁତ ଦିନ ତଳେ ମୋ ଚତୁର୍ଥୀରେ ମୁଁ ଖାଇଥିଲି ଆଜି ସୁଯୋଗ ପାଇଛି ଦେଖା ଟେଷ୍ଟ
ବଢିଆ ଲାଗୁଛି ଆକୁ ଖାଇଲେ କଣ କୋଉ ଶୋଷ ମରୁଛି ନା ମୋ ଦେଖ ପାଣି এটা হজমি ଔଷଧ ବୋଧେ ଟୋକା ମୋ ପାଇଁ ନେଇକି ଆସିଥିଲା ତା ମନା ଦେବା ପାଇଁ ଦେଖିଆ ଆକୁ ପିଇଦବା ତାପରେ ଶାନ୍ତିରେ ଶୋଇପଡ଼ିବା ଇଏ କଣ ଭିତରକୁ ଯାଉ ଯାଉ କାମ ଦେଖେଇଲାଣି सुंदरी आसो सुंदरी मैदान पूरा फाका मारिबा छका चौका आसो सुंदरी आसो मो सुंदरी पाखे कौन मो बापा शोची ताने कौन मो बापा मो आगुरु मो काम सुंदरी सुंदरी ओहो काहे गोटे गला कांडा परे मु जिपी आसबे छागन विद्या करते से तापर त खाली प्लस करियो ए सोइबो नाही सोइले सब सोइ जीवो मु जिपी आसबे ओहो हे 10 गणा ओजनर साड़ी पिंधि हाथे नबर अढ़टाणी मनीष गरम रे पची गलानी एक गोटे लाइट जलुची जेमती जुलजुलिया पोक आ फैन एमती बोलुची तार परगणी हे जीव छाड़ मु जाऊची एबे टिके रेस्ट करे